ଆଜି ଝାଟିଆଟା କୁଆଡ଼େ ଯାଇଛି ଦେଖା ନାହିଁ। ଝାଟିଆ ଝାଟିଆ ଆସିଗଲୁ କୁଆଡ଼େ ଯାଇଥିଲୁ? ଭୋଜି ଖାଇ ଯାଇଥିଲି। କୋଉଠିକି ବା ଭୋଜି ଖାଇ ଯାଇଥିଲୁ? ଏ ମାଝି ସାହି ତଳକୁ। କଣ ବାହାଘରିଆ ଭୋଜି? ହଁ ବାହାଘର ଭୋଜି ଯାଇଥିଲି। ଆଚ୍ଛା ହଉ ହଉ ଭଲ। ଆଚ୍ଛା ଭାଇ ଗୋଟେ କଥା କହିବି। ହଁ କହ। ଜାଣିଛୁ ଭାଇ କାଲି ଦିଟା ବିଲେଇ ମୋ ମାଡ଼ ହଉଥିଲେ। ଏମିତି ମାଡ଼ ହେଲେ ଯେ ହେଇଥିରୁ ଗୋଟେ ମୋ କୂଅରେ ଖସି ପଇଲା। ଓ ତାପରେ କଣ ହେଲା? ଆର ବିଲେଇଟା କଣ କହିଲା ଜାଣିଛୁ? ଆରେ କଣ କହିଲା? ମିଆଉ। ଆରେ ଭାଇ ବିଲେଇ କେତେବେଳେ କଥା କୁହେନି। ଆରେ ତୁ ଭାଇ ଆଡ଼େ କିରେ ସେ ଖାଲି ମିଆଉ ମିଆଉ କୁହେ। ଯା ମଲା ପାଗଳ କଥା ହେବି। ଯା ପାଗଳ। ସତରେ ଝାଟିଆଟା ଆଉ। ପିଟିବି ମୁଠିଆ ଧିଆ ମାରିଆ କୁହନା ମତେ ଝାଟିଆ